ଜଗତର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କୁ ମନୁଷ୍ୟ ହେବାକୁ କୁହାଯାଇଛି। ଆପଣ ଜାଣିଛନ୍ତି, ଆମର ଯେଉଁ ମୂଳ ଗ୍ରନ୍ଥ ହେଉଛି ବେଦ। ଭାଗବତକାର କହିଲେ, ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣି। ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରି ବେଦବାଣୀ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆଜି ବେଦର ବାକ୍ୟକୁ ପ୍ରଚାର ପ୍ରସାର ନାହିଁ ବୋଲି ପ୍ରାୟ ଅଗମ୍ୟରେ ବହୁତ ଲୋକ ଯାଉଛନ୍ତି। କାହିଁକି ନା ବେଦରେ ଯେଉଁ କଥା ଗୁଡ଼ିକ ଥିଲା, ତାହା ହେଉଛି ଅଭ୍ରାନ୍ତ ଏବଂ ଚିରନ୍ତନ ସତ୍ୟ। ଯେମିତି ସୂର୍ଯ୍ୟଙ୍କର କେବେ ପରିବର୍ତ୍ତନ ହୁଏ ନା, ଆମେ ଯେଉଁ ଆଲୋକ ବ୍ୟବହାର କରୁ ତା ପରିବର୍ତ୍ତନ ହୁଏ। ଆପଣ ପିଲାଟି ବେଳେ ଲଣ୍ଠନ ଜାଳୁ କି ଡିବିରି ଜାଳୁଥିଲେ। ବର୍ତ୍ତମାନ ଆସିକି ସେ ଯୁଗ ବଦଳିଗଲେ, ତାର ଲାଇଟ୍ ବଦଳିଲାଣି, କେବେ ସୂର୍ଯ୍ୟ ବଦଳି ନାହାନ୍ତି। ବେଦର ଜ୍ଞାନ କେବେ ବଦଳେ ନାହିଁ, ମନୁଷ୍ୟର ଜ୍ଞାନ ବଦଳେ। ଧୀରେ ଧୀରେ ବିଭିନ୍ନ ପୁରାଣ ଲେଖାଯାଏ, ବିଭିନ୍ନ କଥା ଲେଖାଯାଏ। କାହିଁକି ନା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବହୁ ମହାତ୍ମା ମହାପୁରୁଷମାନେ ଲେଖନ୍ତି, ସମାଜକୁ ପରିବର୍ତ୍ତନ କରିବା ବା ମନୁଷ୍ୟ ଜୀବନରେ ଚେତନା ସୃଷ୍ଟି କରିବା ପାଇଁ। ସେଥିପାଇଁ ବେଦରେ ଲେଖା ହେଇଛି, ମନୋରଭବ ଜନୟା ଦୈବ୍ୟମ ଜନମ। ଆସ, ଆମେ ସମସ୍ତେ ମଣିଷ ହବା। ଆପଣ କ'ଣ ମଣିଷ ହେଇନାହୁଁ କି କ'ଣ? ବୁଝୁଛନ୍ତି? ମୁଁ ପ୍ରାୟ ସବୁ ପ୍ରବଚନରେ କହୁଥିଲି, ଆପଣଙ୍କୁ ମଧ୍ୟ ପୁଣି ମନେ ପକାଉଛି। ଦୁନିଆରେ ପଶୁମାନଙ୍କର ବିପରୀତ ଶବ୍ଦ ନାହିଁ। କ'ଣ ସାରେ, ପଶୁର ବିପରୀତ ଶବ୍ଦ ଅଛି? ଗାଈର ବିପରୀତ ଅଛି, ହାତୀର ବିପରୀତ ଅଛି, ଠେକୁଆର ବିପରୀତ ଅଛି, କୁକୁରର ବିପରୀତ ଅଛି, କିନ୍ତୁ ମଣିଷର ବିପରୀତ? ଅମଣିଷ ଅଛନ୍ତି ନା? ଆଉ ସେଗୁଡ଼ାକ ବାହାରୁ କରୁନାହାନ୍ତି, ଆମରି ଭିତରେ ଅଛନ୍ତି। ମନୁଷ୍ୟର ଆକାର ଧରିଛନ୍ତି, ମନୁଷ୍ୟ ଭଳି ଶରୀର ଧରିଛନ୍ତି, କିନ୍ତୁ ଅମଣିଷ ପରି କାର୍ଯ୍ୟ କରନ୍ତି ବୋଲି ମଣିଷର ବିପରୀତ ଅଛି। କେବେ ଠେକୁଆର ବିପରୀତ ଆପଣ ଜାଣିନାହାନ୍ତି, କୁକୁରର ବିପରୀତ ନାହିଁ। କାରଣ ପଶୁ ତାର ନିତ୍ୟ ନୈମିତିକ କାମ କରେ, ନୈସର୍ଗିକ ପ୍ରାଣୀ, କେବେ ବଦଳିନି। କୁକୁର କେବେ ଘୋଡ଼ା କାମ କରିବନି, ଘୋଡ଼ା କେବେ କୁକୁର କାମ କରିବନି। କୁକୁର ତାର କାମ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛି। ଯିଏ ଖାଇବାକୁ ଦେବ, ଲାଙ୍ଗୁଡ଼ ହଲେଇ ଖାଇବ, ଦରକାର ପଡ଼ିଲେ ତା ଦୁଆର ମୁହଁରେ ଭୁକିବ। କିନ୍ତୁ ମନୁଷ୍ୟକୁ ଆପଣ ଯଦି ବହୁତ ଦିନ ଧରି ଖାଇବାକୁ ଦେବେ, ଶେଷରେ ସେ ଆପଣଙ୍କ ବିରୁଦ୍ଧରେ ଯିବ। ଏଇଟା ମନୁଷ୍ୟ ଦ୍ୱାରା ସମ୍ଭବ। ଆପଣ କେବେ ଦେଖିବେନି, ପଶୁପକ୍ଷୀମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଇଏ ସବୁ ଜିନିଷର ମୂଳ କାରଣ, ମନୁଷ୍ୟକୁ ପାଇ ମନୁଷ୍ୟ ହେବା ପାଇଁ ଆମକୁ ବିଭିନ୍ନ ଶାସ୍ତ୍ରର ପ୍ରେରଣା ଦିଆହେଇଥିଲା। ସେଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ, ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ବଡ଼ ଭାଗ୍ୟରେ ମନୁଷ୍ୟ ଜନ୍ମ ମିଳିଛି, ଯାହାକୁ ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଇ ଯେଉଁ ଶରୀର ମିଳିଛି, ନରକରୁ ନିସ୍ତାର ହେବାର ଦ୍ୱାର। ଯଦି ଏ ଶରୀର ପାଇ ଆମେ ନରକରୁ